ବ୍ଲଗ୍ ବନଉଛ? ଯଦି କୁହ ଦେଖନ୍ତୁ ମୋ ପୁଅର ଛାତ ଉପରେ ଭୋଜି ଚାଲିଛି, ଛାଡ଼ ମୁଁ କହିଦେଉଛି। ହାଇ ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ୱେଲକମ୍ ଟୁ ମାଇ ଚ୍ୟାନେଲ। ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଜି ତ ମଟନ୍ ରୋଷେଇ ହେବ, ଚାଲନ୍ତୁ ଆଜି ମଟନ୍ ରୋଷେଇ କରିବା। ପିଆଜ କାଟିକି ରଖିଛି, ଏପଟେ ଦେଖନ୍ତୁ ଶୁଖୁଆ ବି ହେବ, ମଟନ୍କୁ ଶୁଖୁଆ ମାଡ଼ ଆଜି। ତେଲ ଗରମ ହୋଇଗଲା, କିନ୍ତୁ ମଟନ୍ ପୁରା ଧୋଇ ଧୁଆକି ରଖିଦେଇଛି। ଏପଟେ ପିଆଜ ଭାଜି ହୋଇଗଲାଣି, ଭାଜି ହେବ, ମସଲା ପକେଇବ। ଯେତେ ଉଠା ହୋଇଗଲା, ଚାଲିଛି ମଟନ୍ ରୋଷେଇ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେବା ଆଗେ। ମୋର ଟିକେ ଲାଇଟ୍ କମ୍ ଅଛି, ଲାଇଟ୍ ପ୍ରୋବ୍ଲେମ୍ ଅଛି ଆମ ଘରେ, ସେଇଥିପାଇଁ ଟିକେ ଅନ୍ଧାରିଆ ଅନ୍ଧାରିଆ ସବୁ ଦେଖ। ମଟନ୍ ପଡ଼ିବା ଆସନ୍ତୁ, ମଟନ୍ ପକେଇଲା ପାଇଁ ଭିଡ଼ିଓ କରିପାରିବି ଭୁଲି ଗଲି। ତରକାରୀ କଲର୍ ଆସିଲା କ'ଣ ପାଇଁ ଲାଇଟ୍ ପ୍ରୋବ୍ଲେମ୍, କଲର୍ ମୁଁ ଜଣା ପଡ଼ିନି। ଛାତ ଉପରେ ଅଛି ପୁଅ, ଏବେ ଆସିଗଲା ଶୁଖୁଆ, ଶୁଖୁଆକୁ ଏବେ କରିବା ରୋଷେଇ। ତେଲ ଗରମ ହୋଇଗଲା, ଏତେ ଆସିଗଲା ହଳଦୀ ଲୁଣ ପଡ଼ିଗଲା, କଦଳ ଥର ଥର କରିଦେବା। ଶୁଖୁଆ ପୁରା ହେଇଗଲା, ଗୁଲାପି ସେମାନେ ଖାଇଦେବେ କ୍ୟାଣ୍ଡେଲ ନାଇଁ ବୋଇଲେ। କିନ୍ତୁ ଭାଜିକି ରଖିଛି ମସଲା ଶୁଖୁଆରେ ପକେଇବା ପାଇଁ, ଭାଜି ହେଲା ଗୁଲାପି ଶୁଖୁଆ ପକେଇଦେବା ମସଲା। ଶୁଖୁଆ ହେଇଗଲା ବାସ୍ 2 ମିନିଟ୍ରେ, ଦେଖନ୍ତୁ ହେଇଗଲା ଶୁଖୁଆ। ଶୁଖୁଆ ସବୁ ଖିଲି ଖିଲି ହେଇକି ହସୁଛନ୍ତି, ଆସ ଆସ ମୋତେ କିଏ ଖାଇବ କହୁଛନ୍ତି, କିଏ ଖାଇବେ କି ଆସନ୍ତୁ। ଇଆଡ଼େ ମଟନ୍ ବସିଛି, ମଟନ୍ ମାରିଲା ଆସିଛି, ମାଂସ ଗଲା ଫୁଟି ପୁରା। ଆ
ଖାଇଦିଅ ଆଉ ବସବା ଏଲା ଆରେ ତ ହେଇଗଲାଣି ମଟନ ହଁ ହଁ ମଟନ ପୁରା ରେଡ଼ି ଖିଆ ଷ୍ଟାର୍ଟ ହେଇଯିବ